ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ସ୍ଥିତ ଖଡ଼ିପଦା ଗ୍ରାମରେ ଦୀର୍ଘଦିନ ଧରି ନିର୍ମାଣ କରାଯାଉଥିବା ବାବା କ୍ଷେମେଶ୍ୱର ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇ ଆଜି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ଦୀର୍ଘ ତିନି ଦିନ ଧରି ଚାଲୁ ରହିଥିବା ବେଳେ ଉକ୍ତ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ସହ ପୂଜା ଅର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ବାବାଙ୍କର ବିଭୁ କୃପା ପାଇଁ ବହୁ ଦୂରଦୂରାନ୍ତରୁ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ନଜର ଓଡ଼ିଶା ଟିଭି। Thank you.
ସନ୍ନାନୀୟ ଓ ଶ୍ରୀରାମଙ୍କ ପବିତ୍ର ସ୍ଥାନ।